ଆମର ନୂଆ ମା ଆମ୍ବ ପାରିକି କଟାକଟି ଚଲେଇଛନ୍ତି। ତାକୁ ଦେଖିବା ପୂର୍ବରୁ ଚାଲନ୍ତୁ ଆଉ ଜଣଙ୍କୁ ଦେଖିବା। ଆରେ କୁଆଡ଼େ ଗଲ? ଆରେ କାଇଁ ଆରେ କଖାରୁ କ'ଣ ମୁହଁ ଦେଇଦେଲେଣି? ତାଳ ସଜ ପାଇଁ ଗୋଟେ ପିଲା କହିଥିଲି, କହିଲେ ତାଳ ସଜ ମିଳିଲା ନା। ଇଏ କ'ଣ ସକାଳୁ ସକାଳୁ କ'ଣ ଚାଲିଲାଣି ତମର? କାଟୁଛି, ଆଚାର କରିବି। କ'ଣ ହେଇଛି? କ'ଣ ପାଇଁ କାଟିକି ଆମ୍ବ କ'ଣ ସବୁ ପାରି ଦେଲଣି? ପାଚି ଦେଲା। ପାଚି ନଥିଲା, ସେ ଆମ୍ବ ସେପଟକୁ ରହିଥିଲା, ପଡ଼ିଲେ ମୁଁ ପାଉନି। ସେଥିପାଇଁ ପାରିକିରି ଚୋପା, ମୋଟା ଚୋପା ତ, ସେଥିପାଇଁ ଚୋପା ଛାଡିକି ଆଚାର କରିବି। ଯେତେବେଳେ ଆମର ମିଠା ଆମ୍ବ, ଆମର ଏଇ ଆମ୍ବ କାଲି ମୁଁ ଖାଉଛି, ଆମର ଏଇ ଆମ୍ବ କଞ୍ଚା ବେଳେ ବି ମିଠା। ଏଇଟା କି ଆଚାର କରିବ? ଏଇ ଖଟା ଆଚାର। ମିଠା ଆଚାର କଲେ ଇଏ ଭଲ ହବ ନା? ମିଠା ଦେବି ନା ଖାଲି। ଆମ୍ବ ଯଦି ଆମର ମୁସ୍କି ବିରାଡ଼ି ବି ଖାଇଯାଉଛି ନୁହଁ। କାଲି ସେଇପଟରେ ମୁଁ ଚଢ଼ିମି ହେଲା, ଚଢ଼ିକି ଏଇ ଆମ୍ବକୁ ନେଇକି ଆସିମି ପାରିକି, ଆଉ ଆମ୍ବ ସଡ଼ା ବନେଇବା ହେଲା। ମୁଁ ଦେଖିଛି ମୋବାଇଲରେ, ତାକୁ ଟିକେ ଖାଲି କାଟିଦେବ, ଚୋପା ଛଡ଼େଇକି ବନେଇବି, ବଢ଼ିଆ ଲାଗିବ ହେଲା। ତମେ କ'ଣ କହୁଥିଲ ହବ ନା ବୋଲିକି? କଞ୍ଚା ପାଚିଛି ଆମର ଏଇ ଆମ୍ବ, ବଢ଼ିଆ ମିଠା ଏଇ ଆମ୍ବ। କହୁଥିଲ ପାଚିଲା ଆମ୍ବ, ତମେ ଭାବୁଛ ପାଚିଲା ଆମ୍ବର ହବ, କଞ୍ଚା ଆମ୍ବର ହବ ନା? କଞ୍ଚା ଆମ୍ବରେ ବି ବଢ଼ିଆ ହବ। ଆମର ଏଇ ଆମ୍ବ ମିଠା, ମିଠା ବେଶୀ ପକେଇବାକୁ ପଡ଼ିବ ନା। କାଲି ବନେଇବା ହେଲା, ଆଜି ଆଉ ଟାଇମ୍ ନାହିଁ। ସଜନା ଗଛଟା ଏଇଟା ଗୋଟେ ବଡ଼ ଡେଙ୍ଗା ହେଇଯାଇଥିଲା, ଉପରୁ ପୁରା ଡାଳ ଛୁଇଁ ପାରି ହେଉନି, ନଷ୍ଟ ହେଇଯାଉଛି। ସେଥିପାଇଁ ଆଜି ମୁଁ ଆକୁ ଚଢ଼ିକି ଲାଟିନ୍ ଛାତ ଉପରକୁ ଏଇଆକୁ ଏଇ ଡାଳକୁ ଆଜି ହାଣିଛି ମୁଁ, ଟଗା ଡାଳ ସେଇଟାକୁ ହାଣିଛି। କାଲି ଆମ୍ବ ପରା ହବ। ଡାଳ ଯେଉଁ ଚଢ଼ିକି ହାଣିଲି ଗଛ ଉପରକୁ, ଏ ଶାଗ ପରା ହେଇଛି, ସଜନା ଶାଗ ପାରିଲି। ଆଉ ସମସ୍ତଙ୍କୁ ଦୁଇଟା ଦେଇଥିଲୁ, ଆମର ଦୁଇଟା ରଖିଛୁ। ଆଉ ଆଜି ଶାଗ ଭଜା ହବ, ଆଉ ଶାଗ ଭଜା ପଖାଳ, ଆଜି ପୁଣି ପଖାଳ। କ'ଣ କରୁଛ କ'ଣ? ଆଳୁ ଚକୁଡ଼ିଲଣି? ସିଝା ଆଳୁ ଯୋଉ ଥିଲା କାଲିର? ହୁଁ, ଆଳୁ ଚକୁଡ଼ା ଇଏ ଖାଇଦିଅ। ତମେ ଦିପହରେ କ'ଣ ପଖାଳ ନା ଗରମ ଖାଇବ? ନୂଆ ମା କ'ଣ କହୁଛି? ମୋର ପାଇଛି, ଟିକେ ଖଣ୍ଡିଆ ହେଇଛି, ଖାଇଦେଲେ ଅସୁବିଧା? ଖଣ୍ଡିଆ ହେଇଛି? ଟିକେ ଖଣ୍ଡିଆ ହେଇଛି। ଖଣ୍ଡିଆ ଆମ୍ବ ଖାଇବନି, ତାପରେ ଯାହା ହବ ତମେ ବୁଝିବ, ଆମେ ବୁଝିପାରିବୁ ନା। ଆଉ କ'ଣ ହବ ମାନେ କୋଉଠୁ ପାଇଲ? କୋଉଠୁ? ଆଜି ବେଷ୍ଟ। ମୁଁ ଗାଧେଇନି, ଗଛ ହଣାହଣି କାମ ସରିଗଲା, ମୁଁ ଗାଧେଇନି। ଏବେ ଯିବି ଗାଧେଇବା ପାଇଁ, ମୋ ଅବସ୍ଥା ପୁରା ଖରାପ। ଆଉ ବାପୁ କୁଆଡ଼େ ଯାଇଛି? ପୁରୀ। ହଉ, ମୁଁ ଯାଉଛି ଗାଧେଇବା ବାଧେ ସାରେ, ଗାଧେଇ ସାରିଲେ ମାର୍କେଟ ଯିବି।